ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ବିଡିଓ ଡକ୍ଟର ନରହରି ବେହେରାଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିର୍ମଳ ଚନ୍ଦ୍ର ମହାନ୍ତି, ଅତିରିକ୍ତ ଭିଜିଲାନ୍ସ ବିଭାଗର ଡିଏସ୍ପି ସନ୍ତୋଷ କୁମାର ସାମନ୍ତରାୟ, ଦକ୍ଷିଣ ଚରଣ ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ଓ 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ବିଭାଗରେ ହେଉଥିବା ମହାଦୁର୍ନୀତି ନିବାରଣ କରାଯାଇପାରିବ ଓ ଚେଷ୍ଟା ନିତ୍ୟାନ୍ତ ଆବଶ୍ୟକ। ଆଗକୁ ନିଜେ ସୁଧାରିଲେ ଏହାର ପ୍ରଭାବ ସମସ୍ତ ସରକାରୀ ବେସରକାରୀ ସ୍ତରରେ ସୁଧାର ହୋଇପାରିବ ବୋଲି ସଚେତନ କରାଇଥିଲେ। ଏହାକୁ ଖଡ଼ଗଡ଼ିଆ ପଞ୍ଚାୟତର ସମିତି ସଭ୍ୟ କୈଳାସ ଚନ୍ଦ୍ର ଶିଅଳ ଖଣ୍ଡନ କରି ବକ୍ତବ୍ୟ ରଖିଥିଲେ ଯେ କମଳସାରା ଲମ ସର୍ବପ୍ରଥମେ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀ ଦୁର୍ନୀତିର ପ୍ରଚାର ପ୍ରସାର ହେବା ତତ୍କ୍ଷଣାତ୍ ନିରପେକ୍ଷ ତଦନ୍ତ ଚଳାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକୁ ପରଦା ସମ୍ମୁଖକୁ ଅଣାଗଲେ ଏହା ପ୍ରଭାବରେ କିଛି ଲୋକଙ୍କ ମନରେ ଭୟଜାତ ହେବ, ପରେ ପରିବର୍ତ୍ତନ ହେବ ବୋଲି ସଚେତନ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।